যুগকু যুগ এই মতে পরমানন্দ এ জগতে সকল দেহে নারায়ণ বসନ୍ତି অনাদি কারণ হরিচরণে যার শ্রদ্ধা তাକୁ ନ ଲାଗେ ভব বাধা জীব হি নানা রূপ ধরে চিত্র বিচিত্র এ সংসারে এ জীব অতিমতিহীন অর্থ সঞ্চয়ী প্রতিদিন এই সংসারে যেতে কর্ম সে অটে বন্ধন আশ্রম অজ্ঞান হেতু জীবগণ মোহি মোহর করে জ্ঞান স্বভাবে জগত ঈশ্বর সংসার তার খেল ঘর দণ্ডিবা শক্তি যার ଥାଇ ସେ ପ୍ରାଣୀ କ୍ଷମା ଚରଇ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ ପୂର୍ବ ଜନ୍ମର କର୍ମ ଫଳେ ପ୍ରାଣୀଏ ମିଳନ୍ତି ସଂସାରେ ମନୁଷ୍ୟ ସଂସାର ଦୁର୍ଲଭ ଯେବେ ଗୋବିନ୍ଦ କରେ ଭାବ ଧନ ସମ୍ପଦ ଅର୍ଥ କାମ କ୍ଷଣ ଭଙ୍ଗୁର ସର୍ବଜାଣ ଈଶ୍ୱର ନିତ୍ୟ ନିରଞ୍ଜନ ନିର୍ଗୁଣ ସତ୍ୟ ସନାତନ ତେଣୁ ଗୋବିନ୍ଦ ପାଦେ ଭଜ ସୁର ବୁଦ୍ଧି ଦୂରେ ତେଜ ଦୁଷ୍ଟ ନିବାରୀ ସନ୍ତ ପାଲୁ ତୁନାଥ ପରମ ଦୟାଲୁ সকল তীর্থ তু চরণে বদ্রিকা জীবী কি কারণে অমৃত বচন কহিব পরকু আপনা করিব কর্ম করিব কষ্ট সহি কর্মরে ভাল মন্দ ନାହିଁ সত্য কর্মরে ধর্ম ଅଛି কর্ম করিব কর্ম বাছি পরর প্রিয় সত্য ধন এ প্রাণী করই হরণ সে কাল পাশে বন্দী হই স্বর্গে সে নরক ভোগই ভাইর দুঃখরে যে দুঃখী সে প্রাণী সদা কালে সুখী কৃষ্ণ চরণে যার মন সংসারে শ্রেষ্ঠ ସେହି জন নাম যা সদা মুখে ଥାଏ ভকত মধ্যে শ্রেষ্ঠ ହୁଏ পর আপনা যার ନାହିଁ ସାଧୁରେ ଗୁଣ ଅଟେ ସେହି ମିଥ୍ୟା ନ କହିବ ବଚନ ସତ୍ୟରେ କାଟିବ ଜୀବନ ପର ପୁରୁଷେ ମନ ଦେଇ ଯେ ନାରୀ ଏକାନ୍ତେ ରମଇ আপনা হস্তে জিহ্বা ছেদি কে তার অচি প্রতিবাদী সর্বে চলিবে কাল বলে যশ রহিব মহি তলে সর্বে হইবে একাকার বেদরে নথিব বিচার সর্বে হইবে কমুখ ডাকিবে নারায়ণ রখ সম্পদে যে করে বড়িমা কাল ভাঙ্গই তা গারিমা অমৃত বিনয় বচন কহি তো শিব প্রাণী মন ବିଷ୍ଣୁର ଗୁଣ କର୍ମ ଯେତେ ନିତ୍ୟ ଶୁଣିବ କର୍ଣ୍ଣପତେ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ କଠୋର ସତ୍ୟ ଯେ ପାଳିବ ତେବେ ହେ ଗୋବିନ୍ଦ ପାଇବ ଏ କଲି କାଳେ ନାମ ସାର ନାମଟି ସାକ୍ଷାତ ଈଶ୍ୱର କୃଷ୍ଣର ନାମ ଯେ ଶୁଣନ୍ତି ଅଥବା ଶ୍ରବଣ କରନ୍ତି ତାଙ୍କର କଥା ନ କହିବା ତାଙ୍କ ସମାନ ଅଛି କେବା ଗୋବିନ୍ଦ ନାମ ଯାର ହୁରେ ନ ପଶେ ପୁଲକ ଆନନ୍ଦେ ଏ ମନ ଭାବୁଥାଏ ଯାହା କାଲେ ପ୍ରାପତ ହୁଏ ତାହା ଯେଉଁ ପାଞ୍ଚଇ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ ଯଦି ଅନେକ ସଙ୍ଗ ମିଲି ଅବଶ୍ୟ ପୂଜଇ କଲି ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ଦୁର୍ଲଭ ମନୁଷ୍ୟ ଶରୀର ସ୍ୱଭାବେ ଅନିତ୍ୟ ସଂସାର কর্ম করণে ফল পাই প্রাণী তা অবশ্য ভুঞ্জই বুদ্ধি বিবেক জ্ঞান বলে মরণ জিড়ি পারে হেলে দুষ্ট ভার্যা দোষ দেখি যে গৃহে কাম লোভে রখি সকল ধর্ম তার নাশ অনরকে তার গৃহবাস এ জীব সাধু সঙ্গ বিনু লোভি ন পারে মোর মনু দেখ এ জগতে নদী নদ নদী প্রবাহে মিলନ୍ତି জলধি লবণ জলে ସେ ମିଶନ୍ତି ସ୍ୱନାମ ଗୁଣ ପାସରନ୍ତି ମଦ୍ୟପ ଜେନେ ମଧ୍ୟ ଖାଇ ସତ୍ୟ ଅସତ୍ୟ ନ ଜାଣଇ ସକଳ ଦେଖୁ ତୁ ନୟନେ ଯେତେ ନ ଦେଖେ ସର୍ବଜନେ ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ଆଚାର ସାକ୍ଷାତ ଗୁରୁ ଯେ ଈଶ୍ୱର ଗୁରୁଙ୍କୁ ନ ମଣିବ ନର ଆପଣା ହସ୍ତେ ଜିହ୍ବା ଛେଦି ତାର କେ ଅଛି ପ୍ରତିବାଦୀ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହି ତଲେ
ଏ ଘୋର ସଂସାର ତରଙ୍ଗ ନିସ୍ତାର ହେତୁ ସାଧୁ ସଙ୍ଗ ହରି ଭକତର ମହିମା କେ କରି ପାରେ ଗୁଣ ସୀମା ଅନନ୍ତ ମହିମା ଯାହାର କେ କରି ପାରିବ ଗୋଚର ସକଳ ତୀର୍ଥ ତୁ ଚରଣେ ବଦ୍ରିକା ଜୀବିକି କାରଣେ ଜୀବ ସେ ସର୍ବଭୂତେ ଥାଇ ତାହାକୁ କେହି ନ ଦେଖଇ ଯେଉଁ ଜନର ଧନ ଥିବ ସଂସାରେ ବଡ଼ ସେ ହୋଇବ ଦରିଦ୍ର ହେବ ଯେଉଁ ଜନ ନଷ୍ଟ ହୋଇବ ସର୍ବଗୁଣ ଅସାଧୁ ବୋଲାଇବ ସେହି ସତ୍ୟ ବଚନ ମିଥ୍ୟା ହୋଇ କଲି ଯୁଗରେ ପ୍ରାଣୀ ମାନେ ପାପେ ହୋଇବେ ମଳିନ ଉତ୍କଳ ଦେଶେ ସିନ୍ଧୁ ତଟେ ନୀଳଗିରି କଲପ ବଟେ ନୀଳାଚଳରେ ଜଗନ୍ନାଥ ଅନ୍ତର୍ଧ୍ୟାନ ସେ ଗୁପତ ଏ କଲି ଯୁଗେ ଏକାସାର ଭଜନ ଶ୍ରୀକୃଷ୍ଣ ପୟର ଏ ବିନା ଅନ୍ୟ ଗତି ନାହିଁ ଭଜ ସୁଜନେ ମନ ଦେଇ ଯାହାର ରୂପ ରେଖ ନାହିଁ ତାହାର ବର୍ଣ୍ଣ ଭେଦ ନାହିଁ ପୁତ୍ର ପୁତ୍ରାଦି ଏ ତୋହର କେହି ଯେ ନୁହନ୍ତି କାହାର ଏ କଲି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣୀ ଅର୍ଥ ସଞ୍ଚନ୍ତି ଯେତେ ନର କେବଳ ଶ୍ରମ ତାହାଙ୍କର ବିଷ୍ଣୁର ଗୁଣ କର୍ମ ଯେତେ ନିତ୍ୟ ଶୁଣିବ କର୍ଣ୍ଣ ପଥେ ନିର୍ମଳ କରି ସ୍ଥିର ମନ ଅନିରତେ କରିବ କୀର୍ତ୍ତନ ଧନ ସମ୍ପଦେ ଯାହାର ଇଚ୍ଛା ସେ କରେ ଭୂତ ପ୍ରେତ ଦୀକ୍ଷା ସକଳ ଜୀବ ମଧ୍ୟରେ ଥାଇ ଅଜ୍ଞାନ ଜୀବନ ଜାଣଇ ଅଗ୍ନି ଯେସନେ କାଷ୍ଠେ ଥାଇ ସେ ରୂପେ ବିଶ୍ୱାତ୍ମା ସେହି ଏ କଲି ଯୁଗେ ଯେତେ ନରେ ପଡ଼ିବ ମାୟା ଅନ୍ଧକାରେ କାଳର ବଶ ଏ ଜଗତ ପ୍ରାଣୀ ଏ କର୍ମର ଆୟତ ଜଲେ ଯେସନେ ପଦ୍ମଜଳ ପବନେ ଯେନେ ମେଘ ମାଲ জীব হি নানা রূপ ধরে এ চিত্র বিচিত্র সংসারে আত্মার কর্মফল ঘেনি এমন্তে ভ্রমে নানা যোনি হস্যা বিহীনে গাব যেনে ব্যাকুলে রাবইতে শনে বিমানে ଯିବା ବିହରନ୍ତି ସେ ସୁଖ ସେମାନେ ଜାଣନ୍ତି আমি ମୋର ସର୍ବପ୍ରିୟ ଜଗତ ମଧ୍ୟ ଯେତେ ଦେହ ଏ କଲି ଯୁଗେ ଯେତେ ନରେ ପଡ଼ିବେ ମାୟା ଅନ୍ଧକାରେ ଯେ ସର୍ବ ସମାନ ଦେଖଇ ତାହାର ଶତ୍ରୁ ମିତ୍ର ନାହିଁ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି ସକଳ ଘଟେ ନାରାୟଣ ବସଇ ଅନାଦି କାରଣ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି ଦୁଃଖେ ସଞ୍ଚିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣୀ ଧରେ ପରହିତେ ମନୁଷ୍ୟ ମଧ୍ୟ ସାଧୁ ପ୍ରାଣୀ ମରଣ କାଲେ ତାହା ଜାଣି ମୂଳ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଲି ସଭାରେ ମିଥ୍ୟା ଯେ କହନ୍ତି ଅବଶ୍ୟ ନରକେ ପଡ଼ନ୍ତି ଯାହାର ଯେଉଁ ଭାବ ଦେଖି ନାବ ମୋଦିଅ ସଲଖି